ନମସ୍କାର, ମୁଁ ଶ୍ରୀମତୀ ସବିତା କୁମାର ରଥ। ଆଜିର ଏହି ଭିଡ଼ିଓ କାର୍ଯ୍ୟକ୍ରମରେ ମୁଁ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ବାୟୁ ପ୍ରଦୂଷଣ ଉପରେ ପିଲାଙ୍କ ପାଇଁ ଗୋଟେ ଶିକ୍ଷଣ ଭିଡ଼ିଓ ପ୍ରସ୍ତୁତ କରିଆସିଛି। ପ୍ରଥମେ ଆମେ ଜାଣିବା ଆମ ପରିବେଶ କ'ଣ। ପରିର ଅର୍ଥ ପୃଥିବୀ ଆଉ ବେଶର ଅର୍ଥ ହେଲା ଆବରଣ। ତା ଅର୍ଥ ପୃଥିବୀର ଆବରଣ, ଯାହାକୁ ଆମେ ପରିବେଶ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଆମର ପରିବେଶ କିପରି ପ୍ରଦୂଷିତ ହୋଇଥାଏ। ଦୂର ପାହାଡ଼ ସୁନ୍ଦର। ଆମେ ଯଦି ଆମ ପୃଥିବୀ ପୃଷ୍ଠକୁ ବାହାରୁ ଦେଖିବା, ତାହେଲେ ଆମ ପୃଥିବୀ ଏକ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଲା ଭଳି ଦେଖାଯାଏ। କିନ୍ତୁ ତାକୁ ଯଦି ଭିତରୁ ଆମେ ଅନୁଧ୍ୟାନ କରିବା, ତାହେଲେ ବିଭିନ୍ନ ପ୍ରକାର ପ୍ରଦୂଷକରେ ତାର ଭିତରଟା ପୁରା ଦୂଷିତ ହୋଇ ରହିଅଛି। ଏହି ପ୍ରଦୂଷଣ ବିଭିନ୍ନ ପ୍ରକାର ହୋଇଥାଏ, ଯେମିତିକି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏବଂ ମୃତ୍ତିକା ପ୍ରଦୂଷଣ। ପ୍ରଦୂଷଣ ମଧ୍ୟରୁ ଆମେ ଆଜି ବାୟୁ ପ୍ରଦୂଷଣ, ତାର କାରଣ, ତାର ପ୍ରଭାବ ଏବଂ ନିରାକରଣ ବିଷୟରେ ଜାଣିବା। ବାୟୁରେ ଥିବା ବିଭିନ୍ନ ପ୍ରକାର ଉପାଦାନ ବିଷୟରେ ଜାଣିଛେ, ସେ ବିଷୟରେ ଟିକେ ଆଲୋଚନା କରିବା। ଯେମିତିକି ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଧୂଳିକଣା, ଜୀବାଣୁ ଓ ଅନେକ ପ୍ରକାର ଭାସମାନ ପଦାର୍ଥ ରହିଛି। ଏହି ସବୁ ଉପାଦାନର ଉପସ୍ଥିତି ଉଣାଧିକ ହେଲେ ଆମ ସ୍ୱାସ୍ଥ୍ୟର ତାହା ଅନେକ କ୍ଷତି ଘଟାଇଥାଏ। ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତିକର ଅନୁଭବ ହୋଇଥାଏ, ସେହି ବାୟୁକୁ ଆମେ ପ୍ରଦୂଷିତ ବାୟୁ ବୋଲି କହିବା। ଏବେ ଆମେ ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ ଜାଣିବା। ତାର ପ୍ରଥମ କାରଣ ହେଲା ଯାନବାହନର ଧୂଆଁ। ଟ୍ରାଫିକ୍ ଜାମ୍ ସମୟରେ ଲୋକମାନେ ସେମାନଙ୍କର ଗାଡ଼ି ସବୁ ଷ୍ଟାର୍ଟ କରିବା ଅବସ୍ଥାରେ ରଖିଥାନ୍ତି, ଯାହାଫଳରେ କି ଅନବରତ ଧୂଆଁ ନିର୍ଗତ ହୋଇଥାଏ। ସେହି ଧୂଆଁରେ କାର୍ବନ ମନୋକ୍ସାଇଡ୍, ଅଙ୍ଗାରକାମ୍ଳ ଭଳି ଦୂଷିତ ବାଷ୍ପ ସବୁ ବାହାରି ବାୟୁମଣ୍ଡଳରେ ମିଶେ, ଯାହାଫଳରେ କି ବାୟୁ ଦୂଷିତ ହୋଇଥାଏ। ଦ୍ୱିତୀୟ କାରଣ ବାୟୁରେ ଥିବା ଉପାଦାନ ଗୁଡ଼ିକର ଅସମାନତା ବିଷୟରେ ମୁଁ ଆପଣଙ୍କୁ ଆଗରୁ ଜଣାଇ ସାରିଛି। ତୃତୀୟ କାରଣ ହେଲା କଳକାରଖାନାର ଧୂଆଁ ଗୁଣ୍ଡ, ତୁଳା, ବିଷାକ୍ତ ବାଷ୍ପ ସବୁ ବାୟୁମଣ୍ଡଳରେ ମିଶିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏବଂ ଚତୁର୍ଥ କାରଣ ହେଲା ଆଣବିକ ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ। ଆମର ଯେଉଁ ବିଭିନ୍ନ ପ୍ରକାର ଆଣବିକ ପରୀକ୍ଷଣ ହୋଇଥାଏ, ସେଥିରୁ ଯେଉଁ ତେଜସ୍କ୍ରିୟ ପଦାର୍ଥ ନିର୍ଗତ ହୋଇଥାଏ, ସେଥିମଧ୍ୟରେ ମଧ୍ୟ ତା ଦ୍ୱାରା ମଧ୍ୟ ଆମର ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଅନ୍ୟ ଏକ କାରଣ ହେଲା ଆମେ ଘରେ ବ୍ୟବହାର କରୁଥିବା ରେଫ୍ରିଜରେଟର, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ଯାହାର ନିର୍ଗତ କ୍ଲୋରୋଫ୍ଲୋରୋକାର୍ବନ ଦ୍ୱାରା ଆମର ପରିବେଶ ବା ବାୟୁ ଦୂଷିତ ହୋଇଥାଏ। ହସ୍ପିଟାଲରୁ ଥିବା ରୋଗୀଙ୍କର ଛେପ ଖଙ୍କାର, ମଇଳା ଆବର୍ଜନା ଓ ବାହାରୁଥିବା ଜୀବାଣୁ ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷିତ ହୋଇଥାଏ। ଏବଂ ଆଗ୍ନେୟଗିରିରୁ ବାହାରୁଥିବା ତରଳ ଲାଭା ଏବଂ ଆମେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ପରଫ୍ୟୁମ୍ର ଗ୍ୟାସ୍ ସବୁ ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷିତ ହୋଇଥାଏ। ଏବେ ଦେଖିବା ଏହି ବାୟୁ ପ୍ରଦୂଷଣ ଦ୍ୱାରା ଆମ ଉପରେ କି ପ୍ରଭାବ ପଡ଼ିଥାଏ। ବାୟୁ ପ୍ରଦୂଷଣ ଦ୍ୱାରା ଆମର ବିଭିନ୍ନ ପ୍ରକାର ଚର୍ମ ରୋଗ, ଶ୍ୱାସ, ଲହରାକାଶ, ରକ୍ତ ସଞ୍ଚାଳନରେ ଅସୁବିଧା ହୋଇଥାଏ ଏବଂ ଭୟଙ୍କର ମସ୍ତିଷ୍କ ରୋଗ ହୋଇଥାଏ। ଯକ୍ଷ୍ମା, କ୍ୟାନ୍ସର, ମୁଣ୍ଡବିନ୍ଧା ଭଳି ମାରାତ୍ମକ ରୋଗ ମଧ୍ୟ ଆମକୁ ହୋଇଥାଏ। 1984 ମସିହାରେ ମଧ୍ୟପ୍ରଦେଶର ଭୋପାଳର ଏକ ସାର କାରଖାନାରେ ମିଥାଇଲ୍ ଆଇସୋସାଇନାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ। ନିକଟରେ ଆନ୍ଧ୍ରପ୍ରଦେଶର ଏକ କାରଖାନାରେ ମଧ୍ୟ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବିଷାକ୍ତ ବାଷ୍ପ ଦ୍ୱାରା ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଟଳି ଯାଇଥିଲେ ଏବଂ ପ୍ରାୟ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ତୁମ ପାଇଁ ଚିନ୍ତା କରିବାର ସମୟ ଆସିଛି। ଏହି ଚିତ୍ରକୁ ଦେଖି ତୁମେ ଅନୁଭବ କରିପାରୁଥିବ ଯେ ଆମର ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ହୁଏ ଏବଂ ସବୁଜିମା ରହିବା ଦ୍ୱାରା ଆମର କ'ଣ ସୁବିଧା ହୋଇଥାଏ। ଏବେ ଆମେ ବାୟୁ ପ୍ରଦୂଷଣର ନିରାକରଣ ଉପରେ ଆଲୋଚନା କରିବା। ପ୍ରଥମ କାରଣ ହେଲା ଯାନବାହନର ପ୍ରଦୂଷଣ ସ୍ତର ଯାଞ୍ଚ କରି ଗାଡ଼ି ଚଲାଇବାକୁ ଅନୁମତି ଦେବା ବା ପ୍ରଦୂଷଣ ମୁକ୍ତ ଗାଡ଼ିର ଉପରେ ଲେବେଲ୍ ମାରି ଗାଡ଼ି ଚଳାଚଳ ପାଇଁ ବ୍ୟବସ୍ଥା କରିବା। ଦ୍ୱିତୀୟରେ ହେଲା ସିଏନ୍ଜି ଚାଳିତ ଗାଡ଼ିର ପ୍ରଚାର କରି ପ୍ରସାର କରିବା ଏବଂ ଯୁଗ୍ମ ଅଯୁଗ୍ମ ଗାଡ଼ି, ଯେଉଁଟାକି ଆମର ଦିଲ୍ଲୀରେ ଲାଗୁ ହୋଇସାରିଛି, ଏବଂ ବାୟୋଡିଜେଲରେ ଚାଲୁଥିବା ଗାଡ଼ିର ବହୁଳ ପ୍ରସାର କରାଇବା। ଏହାର ଆଉ ଗୋଟିଏ କାରଣ ହେଲା ଆଣବିକ ପରୀକ୍ଷଣରୁ ନିର୍ଗତ ବିକିରଣର ନିୟନ୍ତ୍ରଣ। ଆମର ଯେଉଁ ବିଭିନ୍ନ ପ୍ରକାର ଆଣବିକ ପରୀକ୍ଷଣ କରାଯାଉଛି, ସେ ମଧ୍ୟରୁ ଯେଉଁ ବିଷାକ୍ତ ବିକିରଣ ହୁଏ, ସେଥିରୁ ମଧ୍ୟ ଆମ ବାୟୁ ପ୍ରଦୂଷଣ ହୁଏ। ତେଣୁ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଉଦ୍ୟମ କରିବା ଉଚିତ। ଏହାପର କାରଣ ହେଲା ଧୂମହୀନ ଜାଳେଣୀର ବ୍ୟବହାର, ଅର୍ଥାତ୍ ବାୟୋଡିଜେଲ, କିରୋ ଗ୍ୟାସ୍ ଏବଂ ସିଏନଜି ଗ୍ୟାସ୍ର ଆମେ ବହୁଳ ବ୍ୟବହାର କରିବା ଏବଂ ଅସରନ୍ତି ଶକ୍ତିର ବ୍ୟବହାର, ଯେମିତିକି ଆମର ପବନ, ଜଳଶକ୍ତି, ଏହା ଏଇଭଳି ଶକ୍ତିର ବ୍ୟବହାର କରିବା ଦ୍ୱାରା ଆର କିଛି ଖରାପ ପ୍ରଭାବ ଆମ ବାୟୁମଣ୍ଡଳରେ ପଡ଼ିନଥାଏ। ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନା ଏବଂ ରୋଗୀମାନଙ୍କର ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷକୁ ମଧ୍ୟ ଆମେ ପୋଡ଼ିବାନି କିମ୍ବା ବାହାରେ ନ ପକାଇ ତାକୁ ଗାତ ଖୋଳି ପୋତିଦେବା। ଏବଂ ସର୍ବୋପରି ଆମ ସମସ୍ତଙ୍କ ପାଇଁ ନିହାତି ଦରକାର ହେଲା ବୃକ୍ଷରୋପଣ କରିବା। ବୃକ୍ଷ ଆମେ କାହିଁକି ଲଗାଇବା? ବର୍ତ୍ତମାନ ଏ ଚିତ୍ରକୁ ଦେଖି ତମେ ଜାଣିପାରୁଥିବ ଯେ ବୃକ୍ଷ ଆମ ପାଇଁ କେତେ ଉପକାରୀ। ଯେମିତିକି ବୃକ୍ଷ ଦ୍ୱାରା ଆମେ ଆମକୁ ଜଳ ଦେଇଥାଏ ଏବଂ ଔଷଧ, କାଠ, ଫୁଲ, ଫଳ ଏବଂ ସର୍ବୋପରି ଆମକୁ ସେ ଛାୟା ପ୍ରଦାନ କରିଥାଏ ଏବଂ ଏଥିରୁ ଆମେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ପାଇଥାଉ, ଯାହା ଆମର ଶ୍ୱାସକ୍ରିୟା ପାଇଁ ନିହାତି ଦରକାର। ଏବେ ସମୟ ଆସିଛି ଆମ ପୃଥିବୀ ମାଆର ଆଖିରୁ ଲୁହ ପୋଛିବାର। ଯେମିତିକି ଆମେ ଏକ ସବୁଜ ବଳୟ ସୃଷ୍ଟି କରି ଆମ ପୃଥିବୀକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ସୁରକ୍ଷିତ ରଖିବା। ପୃଥିବୀ ମାତା ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ। ସମୟ ଆସିଛି ଆମର ପ୍ରଦୂଷଣ ମୁକ୍ତ ପାଇଁ, ମୁକ୍ତ ପରିବେଶ ପାଇଁ ଆମେ ସବୁଜ ବଳୟ ସୃଷ୍ଟି କରିବାର। ଏବଂ କଳକାରଖାନା ଅଞ୍ଚଳରେ ବିଭିନ୍ନ ପ୍ରକାର କଳକାରଖାନାର ସଂଖ୍ୟା କମାଇ ସେଇ ଜାଗାରେ ଆମେ ବୃକ୍ଷରୋପଣ କରି ଏକ ସବୁଜ ବଳୟ ସୃଷ୍ଟି କରିବା, ଯାହାଫଳରେ ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହିବା ସଙ୍ଗେ ସଙ୍ଗେ ମାନବ ସମାଜର ହିତ ସାଧନ ଏବଂ ଏବଂ ଆମେ ସମସ୍ତେ ନିରୋଗ ରହିପାରିବା। ଏହି ସୀମାହୀନ ଜ୍ଞାନର ସାଗରରେ ମୁଁ ଏକ ସୂକ୍ଷ୍ମ ଜଳବିନ୍ଦୁ ମାତ୍ର। ଏହି ଜଳବିନ୍ଦୁ କୌଣସି ତୃଷାର୍ତ୍ତ ଶିକ୍ଷାର୍ଥୀର ତୃଷା ମେଣ୍ଟାଇ ପାରେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଧନ୍ୟବାଦ।